କରୋନାର ମହାମାରୀ ଦ୍ୱିତୀୟ ଲହରରେ ଓଡ଼ିଶା ସମେତ ସମଗ୍ର ଭାରତରେ ସଂକ୍ରମଣ ବଢ଼ୁଥିବା ସହ ଦିନକୁ ଦିନ ମୃତ୍ୟୁର ହାର ତୀବ୍ରଗତିରେ ବଢ଼ିବାରେ ଲାଗିଛି। ନିକଟରେ ଦେଶର ଅନେକ ରାଜ୍ୟରେ ଛୋଟ ବଡ଼ ଚିକିତ୍ସାଳୟଗୁଡ଼ିକରେ ଅମ୍ଳଜାନ ଅଭାବ ଯୋଗୁଁ ରୋଗୀ ଚିକିତ୍ସାରେ ଅବହେଳା ଦେଖାଦେବା ସହ ଅମ୍ଳଜାନ ଅଭାବ ଜନିତ ମୃତ୍ୟୁର ଖବର ମଧ୍ୟ ସାମ୍ନାକୁ ଆସିଛି। ଅନେକ ରୋଗୀ ଶ୍ୱାସକ୍ରିୟା ଜନିତ ସମସ୍ୟା ସହ ମୁକାବିଲା କରୁଥିବା ବେଳେ କେବଳ ବୟସ୍କ ନୁହେଁ ବରଂ ଅଳ୍ପ ବୟସ୍କ ମଧ୍ୟ ଶ୍ୱାସ ଜନିତ ସମସ୍ୟା ଭୋଗୁଥିବା ସୂଚନା ରହିଛି। ତେବେ ଏହିଭଳି ସଙ୍କଟର ସମୟରେ ରାୟଗଡ଼ା ଜିଲ୍ଲା ସମେତ କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ଗଜପତି ଏଭଳି ଅନେକ ଜିଲ୍ଲାବାସୀଙ୍କ ପାଇଁ ସଞ୍ଜୀବନୀ ପାଲଟିଛି ବିଷମ କଟକର ସଦର ମହକୁମାସ୍ଥିତ ଖ୍ରୀଷ୍ଟିଆନ ହସ୍ପିଟାଲ। 1954 ମସିହାରେ ସ୍ଥାପିତ ଏହି ଚିକିତ୍ସାଳୟରେ ଦୀର୍ଘ 68 ବର୍ଷ ହେବ ଲୋକଙ୍କୁ ଅବିରତ ଭାବେ ଉତ୍ତମ ମାନର ଚିକିତ୍ସା ଯୋଗାଇ ଦେବାର ପ୍ରମୁଖ ଭୂମିକା ରହିଛି। 200 ଶଯ୍ୟା ବିଶିଷ୍ଟ ଏହି ବେସରକାରୀ ତଥା ଅଣଲାଭକାରୀ ସଂସ୍ଥା ବର୍ତ୍ତମାନର କରୋନା କାଳରେ ଅମ୍ଳଜାନ ଜନିତ ଅଭାବ ସମୟରେ ନିଜର ଦୂରଦୃଷ୍ଟି ଏବଂ ନିଜସ୍ୱ ଅମ୍ଳଜାନ ପ୍ରସ୍ତୁତି କେନ୍ଦ୍ର ପାଇଁ ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକାଶ ଥାଉ କି 2020 ବର୍ଷରେ ଭୟାବହ କରୋନା ମହାମାରୀ ସମୟରେ ଅଧିକାଂଶ ରୋଗୀଙ୍କ ମଧ୍ୟରେ ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖାଦେଇଥିଲା, ଯାହାଦ୍ୱାରା ଶରୀରକୁ ପର୍ଯ୍ୟାପ୍ତ ପରିମାଣର ଅମ୍ଳଜାନ ଅଭାବରୁ ଅନେକ ବ୍ୟକ୍ତି ବିଶେଷ ଭାବରେ ବୟସ୍କମାନେ ମୃତ୍ୟୁବରଣ କରିଥିଲେ। ଉକ୍ତ ସମୟରେ ହସ୍ପିଟାଲ ତରଫରୁ ଚିକିତ୍ସାଧୀନ ରୋଗୀଙ୍କ ନିମନ୍ତେ ରାୟଗଡ଼ା ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ୱାଇଜାଗ୍ ସହରରୁ ସିଲିଣ୍ଡର ଯୋଗେ ଅମ୍ଳଜାନ ଯୋଗାଇବାର ବ୍ୟବସ୍ଥା କରାଯାଉଥିଲା, କିନ୍ତୁ ଦେଶବ୍ୟାପୀ ଲକ୍ଡାଉନ୍ ଏବଂ ସଟ୍ଡାଉନ୍ ତୀବ୍ରତର ଭାବେ ବଢ଼ୁଥିବାରୁ କରୋନା ସଂକ୍ରମଣ ହସ୍ପିଟାଲ ପ୍ରଶାସନ ପାଇଁ ଏକ ବଡ଼ ସମସ୍ୟା ପାଲଟିଥିଲା। ଏହି ସମୟରେ ସ୍ଥାୟୀ ସମାଧାନ ଦିଗରେ ଗତବର୍ଷ ଜୁନ୍ ମାସରେ ହସ୍ପିଟାଲ କର୍ତ୍ତୃପକ୍ଷ ଏଠାରେ ନିଜର ଏକ ଅମ୍ଳଜାନ ପ୍ଲାଣ୍ଟ ନିର୍ମାଣ କରିଥିଲେ। ବର୍ତ୍ତମାନ ଏହି ଚିକିତ୍ସାଳୟରୁ ନିଜସ୍ୱ ଅମ୍ଳଜାନ ପ୍ରସ୍ତୁତି କେନ୍ଦ୍ର ରହିଛି, ଯେଉଁଠାରୁ ମିନିଟ୍ ପିଛା 100 ଲିଟର ଏବଂ ଏହି ହାରରେ ଦୈନିକ 150,000 ଲିଟର ଅମ୍ଳଜାନ ପ୍ରସ୍ତୁତ କରାଯାଇପାରୁଛି, ଯାହାକୁ ଏହା ପାଇପ୍ ଯୋଗେ ବିଭିନ୍ନ ୱାର୍ଡରେ ଚିକିତ୍ସିତ ଅବସ୍ଥାରେ ଥିବା ରୋଗୀଙ୍କୁ ଅବ୍ୟାହତ ଭାବେ ଆବଶ୍ୟକତା ହିସାବରେ ଯୋଗାଇ ଦିଆଯାଉଛି ବୋଲି ଏହାର ଅଧ୍ୟକ୍ଷା ଡକ୍ଟର ହେମାପ୍ରଭା ମହାନ୍ତି ପ୍ରକାଶ କରିଛନ୍ତି। ବିଷମକଟକରୁ କାଶୀନାଥ ପାଙ୍କ ରିପୋର୍ଟ, କାମ୍ୟା ଟିଭି।